Hello students, welcome to my channel Dushyant Guruji. ପିଲାମାନେ, ଆମେ ପୂର୍ବରୁ ଷଷ୍ଠ ଶ୍ରେଣୀ ଇତିହାସର ଗୋଟେ ଅଧ୍ୟାୟ ପଢ଼ିଥିଲେ, ଯାହାକି ଇତିହାସ ବିଷୟରେ ବା ଇତିହାସର ବିଷୟରେ ଧାରଣା। ଓକେ, ତାହେଲେ ଆଜି ଆମେ ସେଇ ବିଷୟର ପାର୍ଟ ଟୁ ପଢ଼ିବା, ଅର୍ଥାତ୍ ଅବଶିଷ୍ଟ ଯେଉଁ ରହିଯାଇଛି ଆମେ ତାକୁ ଆଜି ଆଲୋଚନା କରିବା। ତାହେଲେ ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା ଆମେ ଯେଉଁ ପୂର୍ବରୁ ପଢ଼ିଥିଲେ ଇତିହାସ କ'ଣ, ଇତିହାସର ଇତିହାସ କେଉଁ ଶବ୍ଦରୁ ଆସିଛି, ଇତିହାସର ଉପାଦେୟତା ପଢ଼ିଥିଲେ ଏବଂ ପ୍ରତ୍ନତାତ୍ତ୍ୱିକ ଆଧାର ପଢ଼ିଥିଲେ। ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ ନା ଯେଉଁ ଖୋଦିତ ଲିପି ଅଛି, କୀର୍ତ୍ତି କଳାକୃତି ଅଛି, କେଉଁଠି ଭୌତିକ ଅବଶେଷ ମୁଦ୍ରାରୁ ଆମେ ସେଇ ଯୁଗର ବା ସେଇ ସମୟର ଇତିହାସ ବିଷୟରେ ଜାଣିପାରିଥିଲେ। ଆଜି ଆମେ କ'ଣ କରିବା? ସାହିତ୍ୟିକ ଆଧାର ବିଷୟରେ ଜାଣିବା ବା ଆମେ ସାହିତ୍ୟିକ ଆଧାର ବିଷୟରେ ଆଲୋଚନା କରିବା। ଅର୍ଥାତ୍ ଇତିହାସକୁ ଜାଣିବା ପାଇଁ ସାହିତ୍ୟିକ ଆଧାର ବା ସାହିତ୍ୟିକ ଅନୁଯାୟୀ କ'ଣ କ'ଣ ଆମେ ପାଇପାରିବା। ତାହେଲେ ଧର୍ମ କେତେକ, ପ୍ରଥମ ହେଉଛି ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଦ୍ୱିତୀୟ ହେଉଛି ଐହିକ ସାହିତ୍ୟ, ଆଉ ଗୋଟେ ହେଉଛି ପରିବ୍ରାଜକ ବିବରଣୀ। ଅର୍ଥାତ୍ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ମାନେ ଯେଉଁ ସାହିତ୍ୟ ଧର୍ମ ବିଷୟରେ ବା ସେଇ ବିଷୟର ସେଇ ଶାସନ ସମୟରେ କୁହେ, ଅର୍ଥାତ୍ କେଉଁ ଧର୍ମ ବିଷୟରେ କୁହେ, ସେଇ ସମୟରେ କେଉଁ ଧର୍ମର ଅଧିକ ଲୋକ ଗ୍ରହଣ କରିଥିଲେ ବା କେଉଁ କ'ଣ କରିଥିଲେ, କେଉଁ ଧର୍ମର ପ୍ରଚାର ହେଉଥିଲା। ପରିବ୍ରାଜକ ବିବରଣୀ ଅର୍ଥ ପିଲାମାନେ କ'ଣ ନା ଯେଉଁ ଯେମିତି ଆମେ ଚୀନର ପରିବ୍ରାଜକ ଆସନ୍ତି, ଅନ୍ୟାନ୍ୟ ଦେଶର ପରିବ୍ରାଜକ ଭାରତକୁ ଓଡ଼ିଶାକୁ ବୁଲିବାକୁ ଆସନ୍ତି, ସେହି ସମୟରେ ସେ ଓଡ଼ିଶାର ସ୍ଥିତି ବା ସେଇ ସମୟରେ ଓଡ଼ିଶାର ସ୍ଥିତି ବିଷୟରେ ବର୍ଣ୍ଣନା କରନ୍ତି। ବୁଝିଲା ନାହିଁ? ତାହେଲେ ସେଇ ଲେଖାରୁ ବା ସେଇ ବିବରଣରୁ ଆମ ସେଇ ସମୟର ଇତିହାସର କିଛି ତଥ୍ୟ ମଧ୍ୟ ପାଇପାରନ୍ତି। ତେଣୁ ପ୍ରଥମେ ଆମେ ଆଲୋଚନା କରିବା ଧର୍ମ ସମ୍ବନ୍ଧୀୟ ସାହିତ୍ୟ କ'ଣ। ତାହେଲେ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କହିଲେ ଆମେ ବୁଝନ୍ତି କ'ଣ? ଧର୍ମ, ଯେଉଁ ସାହିତ୍ୟରେ ବିଶେଷ ଭାବେ ଧର୍ମ ବିଷୟରେ ଆଲୋଚନା ହେଇଥାଏ। ଯେମିତିକି ଏଇ ସାହିତ୍ୟରେ ବିଭିନ୍ନ ଧର୍ମ, ଆମେ ଯେମିତି ପିଲାମାନେ ଭାଗବତ, ପୁରାଣ, ରାମାୟଣ ଏସବୁ ବିଷୟରେ ଜାଣୁଛନ୍ତି, ସେ କାରଣ ସେଇ ଯେଉଁ ଲେଖା ସବୁ ଅଛି ତାକୁ ନେଇକି ଆମେ ବିଭିନ୍ନ ପ୍ରକାର ସବୁ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ତିଆରି ହେଉଛି। ତାକୁ ଲେଖିକି ଆମେ ଜାଣିପାରୁଛନ୍ତି ସେଇ ସମୟର ରାମଙ୍କ ବିଷୟରେ, ସେଇ ସମୟର ଅର୍ଜୁନଙ୍କ ବିଷୟରେ, ସେଇ ସମୟରେ ରାବଣ ବା ଅନ୍ୟାନ୍ୟ ଶ୍ରୀକୃଷ୍ଣଙ୍କ ବିଷୟରେ ଜାଣିପାରୁଛନ୍ତି। ସେମିତି ଏଠି କ'ଣ କରିବେ, ସେଇ ଧର୍ମ ଲେଖାକୁ ବା ଧର୍ମ ଉପରେ କଥା ଆଧାରିତ ଅଛି। ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକ ଏହି ସାହିତ୍ୟର ଅନ୍ତର୍ଭୁକ୍ତ। ଏଗୁଡ଼ିକର ଅତୀତର ଧର୍ମ, ସାମାଜିକ ବ୍ୟବସ୍ଥା, ଅର୍ଥାତ୍ ଆମେ ଏ ବିଷୟରେ ପଢ଼ିଲେ ଆମେ ମନରେ ଗୋଟେ ଭାବନା ଆସେ, ଆମକୁ ଭଲ ଲାଗେ। ଆମେ ଯେତେବେଳେ ପୁରାଣ ବିଷୟରେ ଜାଣନ୍ତି, କେମିତି ଧର୍ମର ସ୍ଥାପନା ହେଇଥିଲା, କେମିତି ଲୋକମାନେ ଭଗବାନଙ୍କ ବା ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିଲେ, କେମିତି ଲୋକମାନେ ନିଜର କଥାକୁ ରଖିବା ପାଇଁ କିଛି ବି ପିତୃସତ୍ୟ ପାଳନ କରୁଥିଲେ। ବୁଝିଲା ନାହିଁ? ତାହେଲେ ବହୁତ ସାରା ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ, ସାମାଜିକ ବ୍ୟବସ୍ଥା ବା ଅର୍ଥନୈତିକ କଥା ଆମକୁ ସେହି ସମୟରେ ଜଣାପଡ଼େ ଏହି ଧର୍ମ ସମ୍ବନ୍ଧୀୟ ସାହିତ୍ୟରୁ। ତାପରେ ଆମେ ଆଲୋଚନା କରିବା କ'ଣ, ଐହିକ ସାହିତ୍ୟ କ'ଣ। ତାହେଲେ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଥିଲା। କେବଳ ଧର୍ମ ସମ୍ବନ୍ଧୀୟ ନୁହେଁ, ଯେମିତି ଆମେ କହିପାରିବା ଧର୍ମସୂତ୍ର ସବୁ ଅଛି, ସ୍ତୁତି ଅଛି, ପତଞ୍ଜଳିଙ୍କ ଲିଖିତ ବ୍ୟାକରଣ ମଧ୍ୟ ଅଛି, ଯେଉଁ ପତଞ୍ଜଳିଙ୍କ କୌଟିଲ୍ୟଙ୍କ ଅସ୍ତ୍ରଶାସ୍ତ୍ର ଅଛି, କାଳିଦାସଙ୍କ ରଚନାବଳୀ ଅଛି, ବାଣଭଟ୍ଟଙ୍କ ହର୍ଷଚରିତ ଅଛି। ଆମେ ଯେଉଁ ପତଞ୍ଜଳି ଆଜି କହୁଛନ୍ତି, ଅର୍ଥାତ୍ ସେ ପତଞ୍ଜଳି ଋଷିଙ୍କ ନାମରେ ଆଜି ଯେଉଁ ପତଞ୍ଜଳି କମ୍ପାନୀ ତିଆରି ହେଇଛି, ପତଞ୍ଜଳି ଋଷିଙ୍କ ନାମରେ ତିଆରି ହେଇଛି। ଅର୍ଥାତ୍ ସେ ସେଇ ସମୟରେ ଆୟୁର୍ବେଦିକ ଉପରେ ଯେଉଁ ପୁସ୍ତକ ଲେଖିଥିଲେ ବା ଆୟୁର୍ବେଦିକ ଉପରେ ଯାହା କରିଥିଲେ, ତାକୁ କ'ଣ କରେ, ସେଇ ପତଞ୍ଜଳିଙ୍କ ନାମ ଅନୁସାରେ, ଋଷିଙ୍କ ଅନୁସାରେ ଆଜି ପତଞ୍ଜଳି ଗୋଟେ ଯେଉଁ କମ୍ପାନୀ ଆମେ ଦେଖୁଛନ୍ତି, ଯେଉଁ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଜିନିଷ ତିଆରି କରୁଛି, ବିଭିନ୍ନ ପ୍ରକାର ଔଷଧ ଆସୁଛି, ବିଭିନ୍ନ ପ୍ରକାର ସାମଗ୍ରୀ ଆସୁଛି, ତାହେଲେ ସେଇ ତାଙ୍କ ପତଞ୍ଜଳିଙ୍କ ନାମରୁ ଆସିଛି। ତେଣୁ ଆମେ ସେଇ ସମୟରେ ଏଇ ଯେଉଁ ରଚନାବଳୀଙ୍କ ଇତ୍ୟାଦି ସେଇ ସମୟରେ ସମାଜ, ରୀତିନୀତି, ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଜାଣିପାରନ୍ତି। ବୁଝିଲା? ସେଇ ସମୟରେ ଅର୍ଥନୀତି କିପରି ଥିଲା, ସେଇ ସମୟରେ ଶାସନ ବା ସେଇ ସମୟରେ କି କି କର ଦେବାକୁ ପଡ଼ୁଥିଲା, ଶାସନ ପ୍ରଣାଳୀ କେମିତି ଥିଲା, ଶାସକ ଭଲ ଥିଲେ ନା ଖରାପ ଥିଲେ, ପ୍ରଜାମାନଙ୍କ ଉପରେ କେମିତି ଶୋଷଣ କରୁଥିଲେ କି ପ୍ରଜାମାନଙ୍କୁ ପ୍ରଜାବତ୍ସଳ ଥିଲେ, ରୀତିନୀତି ବିଷୟରେ, ରୀତିନୀତି ଆଉ ସମାଜ ବିଷୟରେ ଜାଣିପାରେ। କେଉଁ ସଂସ୍କୃତି, କେଉଁ ପରମ୍ପରା ରହିଥିଲା, କେଉଁ ପର୍ବ ପାଳନ ହୁଏ, ବୁଝିଲା ନାହିଁ? ସେଇ ବିଷୟରେ ମଧ୍ୟ ଜଣାପଡ଼େ। ତାହେଲେ ଆମେ ଆଲୋଚନା କରିବା ପରିବ୍ରାଜକ ବିବରଣୀ। ପରିବ୍ରାଜକ ବିବରଣୀରେ କ'ଣ ରହିଛି? ପ୍ରାଚୀନ କାଳରେ ଅନେକ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ। ତାହେଲେ କେବଳ ଜଣେ ନୁହେଁ, ବହୁତ ପରିବ୍ରାଜକ ଆସିଥିଲେ, ଯିଏକି ଧର୍ମ, ରାଜ୍ୟ ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଅନେକ କଥା ସେମାନଙ୍କ ଭ୍ରମଣ ବିବରଣୀରେ ଲେଖି ଯାଇଛନ୍ତି। ଏହିସବୁ ବିବରଣୀରୁ ଆମେ ଇତିହାସ ସମ୍ବନ୍ଧୀୟ ଜାଣିପାରନ୍ତି। ପରିବ୍ରାଜ ମଧ୍ୟରେ ମେଘାସ୍ତିନିସ୍ ଆସିଥିଲେ, ଫାସିଆ ଆସିଥିଲେ, ଜୁଆଙ୍ଗ ଜାଙ୍ଗ, ଆଲବେରୁନି, ଇବନ ବତୁତା ଆଦି ଅନ୍ୟତମ। ସେମାନଙ୍କ ମଧ୍ୟରୁ ଚୀନର ପରିବ୍ରାଜକ ଜୁଆଙ୍ଗ ଜାଙ୍ଗ ଓଡ଼ିଶାକୁ ଆସିଥିଲେ। କୋଉଠିକି ଆସିଥିଲେ? ମନେ ରଖିବ, ପରୀକ୍ଷାରେ ସବୁବେଳେ ଆସେ। ଜୁଆଙ୍ଗ ଜାଙ୍ଗ କିଏ ଆସିଲେ? ଜୁଆଙ୍ଗ ଜାଙ୍ଗ ଯିଏ କ'ଣ କରିଥିଲେ, ଓଡ଼ିଶାକୁ ଆସିଥିଲେ। ଓଡ଼ିଶାର ଯେଉଁ ସେଇ ସମୟରେ ଶାସନ ପ୍ରଣାଳୀ, ବା ଓଡ଼ିଶାରେ କେଉଁ ରାଜା ଶାସନ କରୁଥିଲେ, ଏସବୁ ବିଷୟରେ କ'ଣ ମଧ୍ୟ ତାଙ୍କ ବିବରଣୀରେ ସେ ଲେଖିଛନ୍ତି। ତାହେଲେ ସମୟ ଅନୁସାରେ କ'ଣ ହେଲା? ଇତିହାସର ଶ୍ରେଣୀ ବିଭାଗ ହେଲା। ତାହେଲେ ସମୟ ଅନୁସାରେ ଅର୍ଥାତ୍ ପ୍ରାକ୍ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ ଆଉ ଐତିହାସିକ ଯୁଗ, ଏଇଭଳି ତିନୋଟି ଭାଗରେ ଭାଗ କଲା। ପ୍ରଥମେ ପ୍ରାକ୍ ଐତିହାସିକ ଯୁଗ ବିଷୟରେ ଆଲୋଚନା କରିବା। ବହୁ ପୁରାତନ କାଳରେ ଲୋକମାନେ ଲେଖାପଢ଼ା ଯେଉଁ ସମୟରେ ଜାଣିନଥିଲେ, ସେହି ସମୟର କଥା କୁହାଯାଇଛି ପ୍ରାକ୍ ଐତିହାସିକ ଯୁଗରେ। ସେ ସମୟର ଘଟଣାବଳୀ ଲିଖିତ ଆକାରରେ ମିଳିନଥିଲେ ମଧ୍ୟ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ଜାଣିବା ପାଇଁ ପ୍ରତ୍ନତାତ୍ତ୍ୱିକ ଖନନ ଅର୍ଥାତ୍ ଏଠି ପ୍ରତ୍ନତାତ୍ତ୍ୱିକ, ସେହି ସମୟରେ ଲେଖାପଢ଼ା ଯେହେତୁ ଜାଣିନଥିଲେ, ସେହି ସମୟରେ ଲେଖା ବା ସାହିତ୍ୟ ବା ଧର୍ମ ସମ୍ବନ୍ଧୀୟ ସାହିତ୍ୟ କିଛି ନାହିଁ। ଯାହା ସେହି ସମୟରେ ଯେମିତି ହରପ୍ପା ସଭ୍ୟତା କଥା ଆମେ କହିବା, ମହେଞ୍ଜୋଦାର ସଭ୍ୟତା କଥା କହିବା, ସେ ଯାହା ମିଳିଛି ପ୍ରତ୍ନତାତ୍ତ୍ୱିକ ବା ମାଟିରୁ, ମାଟି ତଳୁ ମିଳିଥିବା ଜିନିଷରୁ ସେମାନେ ଅନୁମାନ କରି ବା ସେ ଐତିହାସିକମାନେ ତାପରେ ଗବେଷଣା କରି ସେ ସମୟର ଚାଲିଚଳଣି ବିଷୟରେ ତଥ୍ୟ ଦିଅନ୍ତି। ନିର୍ଭର କରିବାକୁ ପଡ଼େ। ସେହି ସମୟର ବ୍ୟବହୃତ ବିଭିନ୍ନ ପ୍ରକାର ମାଟିପାତ୍ର, ଅଳଙ୍କାର, ହାତ ହତିଆର, ଅସ୍ଥି କଙ୍କାଳ ଆଦିରୁ ଲୋକମାନେ ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ସେ ସମୟରେ ଲୋକମାନେ ସେମାନେ ରହୁଥିବା ଗୁମ୍ଫାରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଥିଲେ। ସେଥିରୁ ମଧ୍ୟ ଆମେମାନେ ସେମାନଙ୍କ ବିଷୟରେ ଜାଣିପାରୁ ଏବଂ ଏହି ଯୁଗକୁ ପ୍ରାକ୍ ଐତିହାସିକ, ପ୍ରାକ୍ ମାନେ ସବୁଠାରୁ ମୂଳରୁ ଯେଉଁଟା ପ୍ରାକ୍। ତାହେଲେ ତାପରେ ଦେଖିବା ଆଦ୍ୟ ଐତିହାସିକ ଯୁଗରେ କ'ଣ ହେଲା। ତାହେଲେ ମନୁଷ୍ୟ ଲେଖାପଢ଼ା କ'ଣ କଲା? ଶିଖିବା ପରେ ବିଭିନ୍ନ ଘଟଣାକୁ ନିଜ ଲେଖା ଦ୍ୱାରା ପରିପ୍ରକାଶ କଲା। ତାର ଅର୍ଥ ନୁହେଁ ସେତେବେଳେ ହିନ୍ଦୀ, ଓଡ଼ିଆ, ଏମିତି ଇଂଲିଶ, ଏମିତି କିଛି ଭାଷା ଥିଲା। ଯାହା ବି ଲେଖା ମଣିଷ ଜାଣିଥିଲା, ସେ କ'ଣ କରୁଥିଲା? ସେଇ ଲେଖା ମାଧ୍ୟମରେ ସେ ଲେଖୁଥିଲା। ଏହି ସମୟକୁ ଆଦ୍ୟ ଐତିହାସିକ ଯୁଗ କୁହାଯାଏ। ଏହି ଲେଖା ଗୁଡ଼ିକ ସୀମିତ, ସେଥିରୁ କେତେକ ଲେଖିବାକୁ, ଲେଖାକୁ ପଢ଼ିବା ମଧ୍ୟ ସମ୍ଭବ ନଥିଲା। ସେ ତେଣୁ ଏହି ସମୟର ଘଟଣାବଳୀ ଜାଣିବାକୁ ହେଲେ ଲେଖା ଗୁଡ଼ିକ ସହିତ ପ୍ରତ୍ନତାତ୍ତ୍ୱିକ ଖନନ। ତାହେଲେ ଯେହେତୁ କେଉଁ ଭାଷାରେ ସେ ଲେଖିଥିଲେ ଆମେ ସେ କଥା ଜାଣିନାହାନ୍ତି, ତେଣୁ ଆମେ ପର୍ଟିକୁଲାର କହିପାରିବା ନାହିଁ କି କ'ଣ ଲେଖାଯାଇଛି ବା ସେଇ ସମୟରେ କ'ଣ ସେଇ ଲେଖାରେ କ'ଣ ରହିଛି। ତେଣୁ ଦୁଇ ପଟୁ ଯେଉଁ ଯେଉଁ ଲିଖିତ ଆଧାର ଏବଂ ପ୍ରତ୍ନତାତ୍ତ୍ୱିକ ଆଧାରକୁ ଗବେଷଣା କରି ଐତିହାସିକମାନେ କ'ଣ କରୁଛନ୍ତି? ଆଦ୍ୟ ଐତିହାସିକ ଯୁଗ ବିଷୟରେ କିଛି ଗବେଷଣା କରିଛନ୍ତି ଏବଂ ତଥ୍ୟ ମଧ୍ୟ ଦେଇଛନ୍ତି। ସିନ୍ଧୁ ନଦୀ କୂଳରେ ଏହି ସମୟରେ ଗଢ଼ି ଉଠୁଥିବା ସଭ୍ୟତା ତାର ଏକ ଉଦାହରଣ। ଯେଉଁ ହରପ୍ପା ବା ମହେଞ୍ଜୋଦାରୋ ଆମେ କହିଲେ, ସେହି ସମୟରେ ଯେଉଁ ସିନ୍ଧୁ ନଦୀ କୂଳରେ ଯେଉଁ ସିନ୍ଧୁ ସଭ୍ୟତା ବୋଲି ଆମେ କହୁଛନ୍ତି, ସେ କ'ଣ କରିଥିଲା? ସେହି ସମୟରେ ଗଢ଼ି ଉଠିଥିଲା। ଏବଂ ଏହି ସମୟର ଘଟଣା କ'ଣ କରିଛି? ଘଟଣା ଯେହେତୁ ଲିଖିତ ଭାବରେ କିଛି ନାହିଁ, ଯେଉଁ ଐତିହାସିକମାନେ ପ୍ରତ୍ନତାତ୍ତ୍ୱିକ ବା ମାଟି ତଳୁ ଯେଉଁ ମାଟିକୁ ନେଇ ଯେଉଁ କଙ୍କାଳ ପାଇଛନ୍ତି ବା ମାଟି ପାତ୍ର ପାଇଛନ୍ତି, ସେସବୁକୁ ଗବେଷଣା କରି ସେ ସବୁ ବିଷୟରେ ସେ ଜାଣିପାରନ୍ତି। ତାପରେ ଜାଗି ଦେଖିବା ଆମେ ଐତିହାସିକ ଯୁଗ। ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର ଖାନ୍ତ, ଖମ୍ବ, ତମ୍ବା ପଟା, ତାଳପତ୍ର, ମାଟିପାତ୍ର ଇତ୍ୟାଦି ଉପରେ ଲେଖିପାରିଲା। ଏହି ଲେଖା ଗୁଡ଼ିକର ସେହି ସମୟରେ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଅବସ୍ଥା ବିଷୟରେ ଅନେକ ସୂଚନା ମିଳିଥାଏ। ଏହି ସମୟକୁ ଐତିହାସିକ ଯୁଗ କୁହାଯାଏ। କିନ୍ତୁ ଏହି ଲେଖା ଗୁଡ଼ିକ ଅତି ପୁରୁଣା କାଳ ରହିଥିବାରୁ ଏଗୁଡ଼ିକ ଅନେକ ନଷ୍ଟ ହୋଇଯାଇଛି। ଯେହେତୁ ବହୁତ ସାରା ଜିନିଷ ଥିଲେ ମଧ୍ୟ ବହୁତ ସାରା ଜିନିଷ ଅଛି, କ'ଣ ହେଇଛି? ନଷ୍ଟ ହୋଇଯାଇଛି। ଏବଂ ସେହି ସମୟର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଅବସ୍ଥା ବିଷୟରେ ଅନେକ ସୂଚନା ମଧ୍ୟ ମିଳିଥାଏ। ତାପରେ ଆମେ ଦେଖିବା ଭାରତରେ ଭୌଗୋଳିକ ଅବସ୍ଥା ସହ ଇତିହାସର ସମ୍ପର୍କ କ'ଣ। ତାହେଲେ ଭୂଗୋଳ ସହିତ ଇତିହାସର ସମ୍ପର୍କ କ'ଣ ରହିଛି? ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଭାରତର ଅବସ୍ଥିତି। କେଉଁ ଗୋଲାର୍ଦ୍ଧରେ? ଦୁଇଟି ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ। ତେଣୁ ଉତ୍ତର ଗୋଲାର୍ଦ୍ଧରେ ଭାରତର ଅବସ୍ଥିତ। ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରି ରହିଛି। ଏବେ ମଧ୍ୟ ଆମେ ଦେଖୁଛନ୍ତି, ପୂର୍ବ ପଟରେ ବଙ୍ଗୋପସାଗର ରହିଛି, ଦକ୍ଷିଣ ପଟରେ ଭାରତ ମହାସାଗର ରହିଛି ଏବଂ ଉତ୍ତର ତାର ପଶ୍ଚିମ ପଟରେ ଆରବ ସାଗର ରହିଛି। ତେଣୁ ତିନି ପଟରୁ ସମୁଦ୍ର ଘେରି ରହିଛି। ତେଣୁ ଏହାକୁ ଉପଦ୍ୱୀପ ବୋଲି କୁହାଯାଏ। ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପ ଠାରୁ ଭାରତର ଦୂରତା ପ୍ରାୟ ସମାନ। ପ୍ରାୟ ସଭ୍ୟତାର ବିକାଶ ଘଟିଥିବା ଦେଶଗୁଡ଼ିକ ଭାରତର ସୀମାକୁ ଲାଗି ଭାରତଠାରୁ ଅନେକ ଦୂରରେ ରହିଛନ୍ତି। ଏହିସବୁ ଦେଶ ମଧ୍ୟରେ ଭାରତ ଉତ୍ତର ପୂର୍ବ ସୀମାରେ ଚୀନ, ପଶ୍ଚିମରେ ଇରାନ ରହିଥିବା ବେଳେ ଇରାକ, ଇସ୍ରାଏଲ, ମିଶର, ଗ୍ରୀସ୍ ଆଦି ଦେଶ ଆମଠାରୁ ଅନତି ଦୂରରେ। ତାହେଲେ ଆମଠାରୁ ଅନେକ ଦୂରରେ ସେମାନେ କ'ଣ କରନ୍ତି? ଅଛନ୍ତି। ଅନ୍ୟ ଦେଶ ଗୁଡ଼ିକ ମଧ୍ୟ ରହିଛନ୍ତି। ତାହେଲେ ଯଦି ଭାରତର ପ୍ରାକୃତିକ ବିଭାଗ କଥା ଯଦି ଆମେ ଆଲୋଚନା କରିବା, ଛଅଟି ଅଞ୍ଚଳରେ ଭାଗ କରାଯାଇଛି। ଆମେ ଜାଣିଛନ୍ତି ହିମାଳୟ ପାର୍ବତୀୟ ଅଞ୍ଚଳ, ପଞ୍ଚମରେ ପଢ଼ିଥିଲେ ଆମେ ସାମାଜିକରେ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମତ ମରୁଭୂମି ଅଞ୍ଚଳ, ଉପକୂଳସ୍ଥ ସମତଳ ଅଞ୍ଚଳ ଏବଂ ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ତାହେଲେ ସମୁଦ୍ର ମଧ୍ୟରେ ବି ଦ୍ୱୀପ ସମୂହ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କହିବା, ଲାକ୍ଷାଦ୍ୱୀପ କଥା କହିବା, ଡାମନ ଦ୍ୱୀପ କଥା କହିବା, ବୁଝିଲା ନା ନାହିଁ? ତାହେଲେ ସେ ସମୟରେ ମଧ୍ୟ କ'ଣ ଅଛି? ଏଇସବୁ ସମୁଦ୍ର ଉପ ମଧ୍ୟସ୍ଥ ଦ୍ୱୀପ ମଧ୍ୟ। ତାହେଲେ ଛଅ ଭାଗରେ କରାହେଇଛି। ମୁଖ୍ୟତଃ ହିମାଳୟ ପାର୍ବତ୍ୟ ଅଞ୍ଚଳ, ତା ତଳକୁ ରହିଛି ଉତ୍ତରସ୍ଥ ସମତଳ ଅଞ୍ଚଳ, ମଝିରେ ରହିଛି କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମରେ ରାଜସ୍ଥାନ ପଟରେ ଯେଉଁଠି ଅଛି ପଶ୍ଚିମ ତ ମରୁଭୂମି ଅଞ୍ଚଳ, ସମୁଦ୍ର କୂଳ କୂଳେ ଯେତିକି ଅଛି ସେ ହେଲା ଉପକୂଳସ୍ଥ ସମତଳ ଅଞ୍ଚଳ। ବୁଝିଲା? ପୂର୍ବରୁ ଆରମ୍ଭ କରିକି ପଶ୍ଚିମ ପର୍ଯ୍ୟନ୍ତ କ'ଣ ଅଛି? ଉପକୂଳସ୍ଥ ସମତଳ ଭୂମି ଅଛି। ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି, ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ ବୃହତ୍ତମ ଏବଂ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ। ବୁଝିହେଉଛି? ସେହିପରି ଆମେ ଚିତ୍ର ମାଧ୍ୟମରେ ମଧ୍ୟ ଦେଖୁଛନ୍ତି। ଏଠି କ'ଣ ଅଛି? ବିଭିନ୍ନ ଚିତ୍ର ମାଧ୍ୟମରେ ମଧ୍ୟ ଦେଖେଇଛି କେମିତି କ'ଣ କରୁଛି। ସମୁଦ୍ର ତିନି ଦିଗରୁ ଘେରି ରହିଛି। ଭାରତର ପ୍ରାକୃତିକ ମାନଚିତ୍ର ଏଠାରେ ଦେଇଛି। ଏହି ମାନଚିତ୍ରରେ ଆମେ ପ୍ରାକୃତିକ ବିଷୟରେ ଜାଣିପାରିବା, ଭାରତର ପ୍ରାକୃତିକ ଅବସ୍ଥା। ଏବଂ ଏଠି ପିଲାମାନେ ଦେଖୁଥିବା ମାଳଭୂମି ଅଛି ମଝିରେ। ବୁଝିହେଉଛି ନା ନାହିଁ? ମାଳଭୂମି ଅଛି ଏଠି। ହିମାଳୟ, ଏ ଯେଉଁ ଆମେ କହିଲେ ତାର ହିମାଳୟ ପାର୍ବତ୍ୟ ଅଞ୍ଚଳ, ହିମାଳୟ ପାର୍ବତ୍ୟ ଅଞ୍ଚଳ ପୁରା ଏଠୁ ଏଠି ପର୍ଯ୍ୟନ୍ତ ଲମ୍ବିଛି। ବୁଝିହେଉଛି? କେନ୍ଦ୍ରସ୍ଥ, ମଧ୍ୟ କେନ୍ଦ୍ରସ୍ଥ ଅଞ୍ଚଳ, ଆଉ ହେଉଛି କ'ଣ? ଉପକୂଳସ୍ଥ ସମତଳ ଅଞ୍ଚଳ। ଅର୍ଥାତ୍ ଉପକୂଳସ୍ଥ ସମତଳ ଅଞ୍ଚଳ କହିଲେ ଆମେ ପୁରା ସମୁଦ୍ର ଯେହେତୁ ଲାଗିଛି ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ତିନି ପଟ, ଆମେ ସେଇ ସମୁଦ୍ରକୁ କଥା ବୁଝୁଛନ୍ତି। ବୁଝିଲା? ଆଉ ଏଗୁଡ଼ିକ ରହିଲା ଦ୍ୱୀପ ସମୂହ। ଏଇ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏପଟେ ଲାକ୍ଷାଦ୍ୱୀପ ରହିଛି। ବୁଝିହେଉଛି ନା ନାହିଁ? ଏ ସବୁ କ'ଣ? ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ବୁଝିହେଉଛି? ତାପରେ ଆମେ ଭାରତର ପ୍ରାକୃତିକ ବୈଶିଷ୍ଟ୍ୟ କଥା ଆଲୋଚନା କଲାବେଳେ ମୁଖ୍ୟତଃ ଚାରିଗୋଟି ପ୍ରାକୃତିକ ବୈଶିଷ୍ଟ୍ୟ। ସେ ହେଉଛି ପାର୍ବତ୍ୟ ଅଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ, ଜଙ୍ଗଲ ଆଉ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ତାହେଲେ ଏଇ ଚାରିଟା ମୁଖ୍ୟ ଭାବରେ କରାଯାଇଛି, ଯେଉଁଠି ପାର୍ବତ୍ୟ ଅଞ୍ଚଳ ମାନେ ପାହାଡ଼ କଥା କୁହାଯାଇଛି, ନଦୀ ଉପତ୍ୟକା ଅଞ୍ଚଳ କଥା କୁହାଯାଇଛି, ଜଙ୍ଗଲ କଥା କୁହାଯାଇଛି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ କଥା କୁହାଯାଇଛି। ତେବେ ଭାରତର ପ୍ରାକୃତିକ ଅଞ୍ଚଳକୁ ଚାରି ଭାଗରେ କରାଯାଇଛି: ପାର୍ବତ୍ୟ ଅଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ, ଜଙ୍ଗଲ ଏବଂ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ତାହେଲେ ପ୍ରଥମେ ପିଲାମାନେ, ଯଦି ଆମେ ପାର୍ବତ୍ୟ ଅଞ୍ଚଳ କଥା କହିବା, ତେବେ ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତୁଳ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆ ଠାରୁ ଭାରତର ପୂର୍ବକୁ ଅଛି। ହିମାଳୟ ପର୍ବତମାଳାର ପାଦଦେଶୀୟ ଅଞ୍ଚଳ ଉପତ୍ୟକା ଅଞ୍ଚଳରେ ମୃତ୍ତିକା ଉର୍ବର, ଜଳ ସମ୍ପଦରେ ପରିପୂର୍ଣ୍ଣ। ଅର୍ଥାତ୍ ଆମେ ଯଦି ଚିତ୍ର ମାଧ୍ୟମରେ ଦେଖିବା ପିଲାମାନେ, ଯେଉଁ ଚିତ୍ର ମାଧ୍ୟମରେ ମଧ୍ୟ ଦେଖେଇଥିଲି, ହିମାଳୟର ପାର୍ବତ୍ୟ ଅଞ୍ଚଳ, ଅର୍ଥାତ୍ ହିମାଳୟ ପର୍ବତର ଏ ପାଦଦେଶରୁ ପୁରା ଉତ୍ତରରୁ ପୂର୍ବ ପର୍ଯ୍ୟନ୍ତ ରହିଛି ଏବଂ ସେଇ ଅଞ୍ଚଳରେ କ'ଣ ହେଇଛି? ଉର୍ବର ମୃତ୍ତିକା ଯୋଗୁଁ କେନ୍ଦ୍ର ଏସିଆ ଭାରତକୁ ପୃଥକ କରୁଛି। ହିମାଳୟ ପାର୍ବତ୍ୟ ପାଦଦେଶୀୟ ଅଞ୍ଚଳ, ଉପତ୍ୟକା ଅଞ୍ଚଳର ମୃତ୍ତିକା ଜଳ ସମ୍ପଦରେ ପରିପୂର୍ଣ୍ଣ। ଏଣୁ ଏହିସବୁ ସୁବିଧା ଥିବାରୁ କୃଷି ଉପଯୋଗୀ। ଅର୍ଥାତ୍ ଆମେ ଯଦି କେନ୍ଦ୍ର ଭାରତ କଥା କହିବା, ଯଦି ସରି ଉତ୍ତରସ୍ଥ ସମତଳ କଥା କହିବା, ତେବେ ପଞ୍ଜାବ କହିବା, ହରିୟାଣା କହିବା। ବୁଝିଲା ନାହିଁ? ସେଠି ଆମେ ଉତ୍ତରପ୍ରଦେଶ କଥା କହିବା। ଯେଉଁମାନେ କ'ଣ କରୁଛନ୍ତି, ଯାହାର ନଦୀର ନଦୀ ପ୍ରବାହିତ ହେଉଥିବାରୁ ସେଠି ଉର୍ବର ଜମି ମଧ୍ୟ ରହିଛି ଏବଂ ଜଳସେଚନ ବ୍ୟବସ୍ଥା ରହିଥିବାରୁ ସେଗୁଡ଼ିକ ମଧ୍ୟ ଆଜି ମଧ୍ୟ ଭାରତରେ କ'ଣ ହେଉଛି, ମାନେ ଅଗ୍ରଣୀ ସ୍ଥାନ ଅଧିକାର କରୁଛି ଚାଷ କ୍ଷେତ୍ରରେ। ବୁଝି ହେଉଛି ନା ନାହିଁ? କୃଷି କ୍ଷେତ୍ରରେ ଅଗ୍ରଣୀ। ଏହିସବୁ ସୁବିଧା ଥିବାରୁ ଏହି ଅଞ୍ଚଳ କୃଷି ଉପଯୋଗୀ ଏବଂ ଘନ ଜନବସତି ପୂର୍ଣ୍ଣ। ତାହେଲେ ଏଇ ଯେଉଁ ଉତ୍ତରସ୍ଥ ସମତଳ ଅଞ୍ଚଳ କଥା କହିଲି, ସେଇ ଜାଗାମାନଙ୍କରେ ଆମେ ଦେଖିବା ସବୁଠାରୁ ଅଧିକ ଜନବସତି। ଯେଉଁ ସମୟରେ ଯେଉଁ ଜାଗାରେ କୃଷିର ଉପଯୋଗୀ ବା କୃଷି ଉପରେ ନିର୍ଭର କରୁଛନ୍ତି, କୃଷି ପାଇଁ ଉପଯୋଗୀ, ସେଇ ଜାଗାରେ କ'ଣ ଜନବସତି ପୂର୍ଣ୍ଣ, ଅର୍ଥାତ୍ ସେଠି ଜାଗାରେ ଲୋକ ଅଧିକ ରହୁଛନ୍ତି। ଅତୁଳ ହିମାଳୟ ପାର୍ବତ୍ୟ ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱ ଥିବା ହିମାଳୟ ନା ପାର୍ବତ୍ୟ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। ଏହି ପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ, ବ୍ୟବସାୟୀ, ପରିବ୍ରାଜକ ଭାରତକୁ ଆସିଥାଏ। ସେମାନେ ଆସିବା ଫଳରେ ସେମାନଙ୍କର ଚଳଣି, ଦର୍ଶନ, ଭାଷା, ସାହିତ୍ୟ ଆଦି ଦ୍ୱାରା ଆମ ସାଂସ୍କୃତିକ ସଂସ୍କୃତି ମଧ୍ୟ ପ୍ରଭାବିତ। ଆଜି ମଧ୍ୟ ଆମେ ଦେଖୁଛନ୍ତି, ଆଜିର ଆମର ସଂସ୍କୃତି ପଶ୍ଚିମ କ'ଣ ଦେଖାଯାଇଛି, ଅନ୍ୟ ୱେଷ୍ଟର୍ଣ୍ଣ କଲଚର ଦ୍ୱାରା ପ୍ରଭାବିତ ହୋଇଛି। ବାହାର ଦେଶମାନଙ୍କୁ ଦେଖି ଆମ କଲଚର ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଛି। ଦକ୍ଷିଣ ଭାରତର ମାଳଭୂମି ପୂର୍ବ ପାର୍ଶ୍ୱରେ ପୂର୍ବଘାଟ ପର୍ବତମାଳା ଏବଂ ପଶ୍ଚିମ ଘାଟରେ ପଶ୍ଚିମଘାଟ ପର୍ବତମାଳା ରହିଛି। ପଶ୍ଚିମଘାଟ ପର୍ବତମାଳା ଭାରତ ମଧ୍ୟକୁ ଦକ୍ଷିଣ ପ୍ରାନ୍ତ ଯାଏ ବିସ୍ତୃତ। ପଶ୍ଚିମଘାଟ ପାର୍ବତ୍ୟମାଳା ଅଞ୍ଚଳରେ ପ୍ରଚୁର ବର୍ଷା ହେଉଥିବାରୁ ଏହା ଘନ ଜଙ୍ଗଲପୂର୍ଣ୍ଣ। ଏହାଛଡ଼ା ଦକ୍ଷିଣ ଭାରତରେ ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଓ ମୃତ୍ତିକା ଅନୁର୍ବର, କିନ୍ତୁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ତାହେଲେ ଦକ୍ଷିଣ ଭାରତ କେଉଁଥିରେ? ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ବୁଝି ହେଉଛି ନା ନାହିଁ? ତାପରେ ଆସିବା ନଦୀ ଉପତ୍ୟକା ସମୂହ। ଆମ ଦେଶରେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତର ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ପୂର୍ବ ପଶ୍ଚିମ ହୋଇ ଲମ୍ବି ରହିଛି। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀଗୁଡ଼ିକ ପଟୁମାଟି ଦ୍ୱାରା ଏ ସମତଳ ଅଞ୍ଚଳ ସୃଷ୍ଟି ହୋଇଛି। ଏହି ଅଞ୍ଚଳର ମୃତ୍ତିକା ଉର୍ବର, ପ୍ରଚୁର ଜଳ ଥିବାରୁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଏ। ତେଣୁ ଏ ଅଞ୍ଚଳରେ ବହୁତ ଲୋକ ବାସ କରନ୍ତି। ଏହିସବୁ କାରଣରୁ ନଦୀମାନଙ୍କର ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିଛି। ଅର୍ଥାତ୍ ନଦୀ କୂଳମାନଙ୍କରେ ଯଦି ଆମେ କହିବା, ହିମାଳୟ ପାର୍ବତ୍ୟ ଅଞ୍ଚଳର ତଳ ସ୍ତର କଥା କହିବା, ଯଦି ଆମେ ଏଇ ଜାଗା କଥା କହିବା ବା ଏଇଠୁ ଏତିକି ଜାଗା ବିଷୟରେ କହିବା, ଏଠି କ'ଣ ହେଉଛି? ବିଭିନ୍ନ ନଦୀ ବହିଯାଇଛି। ଯେମିତି କହିଲା ଗଙ୍ଗା, ବ୍ରହ୍ମପୁତ୍ର। ବୁଝିହେଲା ନା ନାହିଁ? ଏଇ ନଦୀ କ'ଣ କରୁଛି? ଏହି ସ୍ଥାନରେ ବହିଯାଇଛି ବା ଏଟା କୁହାଯାଏ ଉତ୍ତରସ୍ଥ ସମତଳ ଅଞ୍ଚଳ। ଯେହେତୁ ନଦୀ ରହିଛି ଏବଂ ଚାଷ କରିବା ପାଇଁ ଉପଯୋଗୀ, ସେଥିପାଇଁ କ'ଣ କରାଯାଉଛି? ସେଠି ଅଧିକ ଜନବସତି ଦେଖାଯାଉଛି ବା ଅଧିକ ଲୋକ କ'ଣ କରୁଛନ୍ତି? ସେଠାରେ ବାସ କରୁଛନ୍ତି। ଏ ଅଛି, ସେଠି ନଦୀ ରହିଛି, ଜଳସେଚନ ସୁବିଧା ରହିଛି ଏବଂ ଚାଷୀ ଉପଯୋଗୀ ମୃତ୍ତିକା ମଧ୍ୟ ରହିଛି। ସେଭଳି ଜଙ୍ଗଲ କେଉଁଠି ରହିଛି ନା, ଭାରତ ହିମାଳୟ ପାର୍ବତ୍ୟ ଅଞ୍ଚଳର ପାଦଦେଶ, ପଶ୍ଚିମାଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ବୃଷ୍ଟି ହେଉଥିବା ଯୋଗୁଁ ଏହି ଅଞ୍ଚଳରେ ଘଞ୍ଚ ଅରଣ୍ୟ ଦେଖାଯାଏ। ଏହାଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ, ପୂର୍ବ ଓ ଉତ୍ତର ଭାରତର କେତେକ ଅଞ୍ଚଳରେ ଅରଣ୍ୟ ଦେଖାଯାଏ। ଅରଣ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରି ଏଠାରେ ଲୋକମାନେ ବାସ କରନ୍ତି। ଯେହେତୁ ସେଠାରେ କ'ଣ କରାଯାଏ? ଅରଣ୍ୟଜାତ ଦ୍ରବ୍ୟ ଦେଖାଯାଏ। ସେଠି ଅରଣ୍ୟଜାତ ଦ୍ରବ୍ୟ ଯେମିତି ଝୁଣା, ଲାଖ, ଏଇଭଳି ଅନେକ ଦ୍ରବ୍ୟ, କାଠ, ଏଇଭଳି ଅନେକ ଦ୍ରବ୍ୟ ଉପରେ ସେମାନେ କ'ଣ କରନ୍ତି? ନିର୍ଭର। ଅରଣ୍ୟର ଶାନ୍ତ ସୁନ୍ଦର ପରିବେଶ ବିଶେଷ କରି ଧର୍ମ, ଦର୍ଶନ, ସାହିତ୍ୟର ଉନ୍ନତି କରିବାରେ ମଧ୍ୟ ସାହାଯ୍ୟ କରିଛି। କାରଣ ପୂର୍ବରୁ ଯେଉଁ ଋଷି ମୁନି ଋଷିମାନେ କ'ଣ କରେ, ଜଙ୍ଗଲରେ ବା ଜଙ୍ଗଲରେ ରହି ସେମାନଙ୍କ ନିଜ ତପସ୍ୟା ପୂରଣ କରନ୍ତି ଏବଂ ଏହା ଧର୍ମ, ଦର୍ଶନ, ସାହିତ୍ୟର ଉନ୍ନତିରେ କ'ଣ କରେ? ସାହାଯ୍ୟ। ସେଭଳି ପୂର୍ବରୁ ମୁଁ କହିସାରିଛି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଅର୍ଥାତ୍ ଯେହେତୁ ସମୁଦ୍ର ତିନିପଟେ ରହିଛି ଭାରତକୁ ଘେରି, ଆମ ଦେଶରେ ପଶ୍ଚିମ ପାର୍ଶ୍ୱରେ ଆରବ ସାଗର ରହିଛି, ପୂର୍ବ ପାର୍ଶ୍ୱରେ ବଙ୍ଗୋପ ଉପକୂଳରେ ସମସ୍ତ ଅଞ୍ଚଳ ଦେଖାଯାଏ। ପଶ୍ଚିମ ଉପକୂଳରେ ସମତଳ ଅଞ୍ଚଳଠାରୁ ପୂର୍ବ ଉପକୂଳର ସମସ୍ତ ଅଞ୍ଚଳ ଅଧିକ ପ୍ରଶସ୍ତ। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ, ପୂର୍ବ ଉପକୂଳସ୍ଥ ସମତଳ ଭୂମି ଓଡ଼ିଶାଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ। ସାବରମତୀ, ମାହି, ନର୍ମଦା, ତାପ୍ତି ଆଦି ନଦୀଗୁଡ଼ିକର ପଟୁମାଟି ଦ୍ୱାରା ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ଗଠିତ ହୋଇଥିବା ବେଳେ ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ଆଦି ନଦୀ ପଟୁମାଟି ଦ୍ୱାରା ପୂର୍ବ ଉପକୂଳ ସମତଳ ଭୂମି ଗଠିତ। ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି ଅତ୍ୟନ୍ତ ଉର୍ବର ଆଉ କୃଷି ପାଇଁ ଉପଯୋଗୀ, ସେଟା ଆମେ ମୂଳରୁ କହିସାରିଛନ୍ତି। ତେଣୁ ଏ ଅଞ୍ଚଳ ଘନ ଜନବସତି ଦେଖାଯାଏ, ଯାହାଦ୍ୱାରା ସାମୁଦ୍ରିକ ବାଣିଜ୍ୟକୁ ମଧ୍ୟ ଉନ୍ନତି ଘଟିଥିଲା। ଯେହେତୁ ନଦୀକୁ ନଦୀରେ ଯିବା ପାଇଁ ବା ସମୁଦ୍ରରେ ଯିବା ପାଇଁ ସୁବିଧା ହୁଏ, ତେଣୁ ନୌ ବାଣିଜ୍ୟ ମଧ୍ୟ ଉନ୍ନତି ଘଟିଥିଲା। ଆମେ ଜାଣିଛନ୍ତି, ପୂର୍ବରୁ ସାଧବ ବୋହୂମାନେ ମଧ୍ୟ କ'ଣ କରନ୍ତି? ଜଳପଥ ଦେଇ ଅନ୍ୟ ଜାଗାକୁ ଯାଆନ୍ତି ଏବଂ ସେଠାରେ କ'ଣ କରନ୍ତି? ବାଣିଜ୍ୟ ବ୍ୟବସାୟ କରି ପୁଣି ଫେରି ଆସନ୍ତି। ବୁଝିଲା ନାହିଁ? ତେଣୁ ପିଲାମାନେ, ଏହା ଥିଲା ଏହି ଅଧ୍ୟାୟର ସମୁଦାୟ ଆଲୋଚନା। ବୁଝିଛୁ ନା ନାହିଁ? ଏହାପରେ ମଧ୍ୟ ତୁମେ କ'ଣ କରିବ? ଅଭ୍ୟାସ କାର୍ଯ୍ୟ ଦେଇଛି। ଅଭ୍ୟାସ କାର୍ଯ୍ୟରେ ସେହି ଆଧାରିତ କିଛି ପ୍ରଶ୍ନ ମଧ୍ୟ ରହିଛି, ଯାହାକୁ ତୁମେ କ'ଣ କରିବ? ନିଜେ ଅଭ୍ୟାସ କରିବ ଏବଂ ପ୍ରାକ୍ଟିସ୍ କରିବ ଏବଂ ଭଲ ଭାବେ ବହିକୁ ପଢ଼ି ଉତ୍ତର ଦେବ। ବୁଝିହେଉଛି ନା ନାହିଁ? ତାହେଲେ ଆଜି ପାଇଁ ଏତିକି। ଯଦି ତୁମକୁ ନିଶ୍ଚୟ ଭଲ ଲାଗିଥିବ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ତାକୁ ସେୟାର କରିଦିଅ। ଯେଉଁମାନେ ଦେଖୁଛ, ତମେ ତାକୁ ନିହାତି କ'ଣ କର? ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କ'ଣ କରିବ? ତୁମର ଏଇଭଳି ନୂଆ ନୂଆ ଅଧ୍ୟାୟ ଆସିବ ଏବଂ ଭଲ ଭାବରେ ତୁମକୁ ବୁଝାଯିବ, ଯାହାଫଳରେ ତୁମେ କ'ଣ କରିବ? ପରୀକ୍ଷାରେ ଏହାକୁ ଲେଖିପାରିବ। ତେଣୁ ଆଜି ପାଇଁ ଏତିକି। Thank you very much.